ତ ଏବେ ଏବେ ଭୋଟର ଆଇଡି କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଆଜିକାଲି ବା କାହା ପାଖରେ ଭୋଟର ଆଇଡି କାର୍ଡ଼ ନାହିଁ? ତ କ'ଣ ଆସିଲା ଭୋଟର ଆଇଡି କାର୍ଡ଼କୁ ନେଇ ଅପଡ଼େଟ୍, କ'ଣ ଆସିଲା ଇନଫର୍ମେସନ୍? ଆଜିର ଏଇ ଭିଡ଼ିଓଟିକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଭୋଟର ଆଇଡି କାର୍ଡ଼ ପାଇଁ ଆପଣ ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଆଉ ଆପଣଙ୍କର ଯଦି ଭୋଟର ଆଇଡି କାର୍ଡ଼ ନାହିଁ, ଆପଣ ନୂଆ ଭୋଟର ଆଇଡି କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡ଼ ଅଛି, ତାକୁ ଆପଣ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏଇ ଭିଡ଼ିଓରେ ମୁଁ ସେ ବିଷୟରେ ମଧ୍ୟ କହିବି କି କେମିତି ଆବେଦନ କରିବେ ଆଉ କେମିତି ସଂଶୋଧନ କରିବେ ଆଉ କେଉଁ ଦିନ ସଂଶୋଧନ କରିବେ। କାହିଁକି ନା ବହୁତ ଦିନ ହେଲା ଭୋଟର ପୋର୍ଟାଲ ବନ୍ଦ ଥିଲା, ସେଥିପାଇଁ ନୂଆ ଆବେଦନ କି ନୂଆ ସଂଶୋଧନ କରି ହେଉନଥିଲା। ତ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଡିଟେଲ୍ସରେ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓ ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। 18 ବର୍ଷ କିମ୍ବା ତଦ୍ରୁତ ବ୍ୟକ୍ତିଙ୍କ ପାଇଁ ନିର୍ବାଚନ ଆୟୋଗ ଦ୍ୱାରା ଦେଶରେ ଭୋଟର ପରିଚୟ ପତ୍ର ରହିବା ବାଧ୍ୟତାମୂଳକ। ପରିଚୟ ପତ୍ର ଯଥା ଭୋଟର ପରିଚୟ ପତ୍ର ବିନା ଜଣେ ଭୋଟ ଦେଇପାରିବ ନାହିଁ। 18 ବର୍ଷ ବୟସ ପରେ ସମସ୍ତେ ନିଜ ନିଜର ଭୋଟର ପରିଚୟ ପତ୍ର ତିଆରି କରିଥାନ୍ତି। ତେବେ ଭୋଟର ପରିଚୟ ପତ୍ରକୁ ନେଇ କ'ଣ ଆସିଛି ନୂଆ ନିୟମ, ଜାଣି ରଖନ୍ତୁ। ଏକରୁ ଅଧିକା ଭୋଟର ପରିଚୟ ପତ୍ର ଧାରଣ କରିବା ହେଉଛି ଧାରା 17ର ଉଲ୍ଲଂଘନ। ଏହିଭଳି ପରିସ୍ଥିତିରେ ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇଯାଇପାରେ। ତେବେ ଆପଣଙ୍କର ଯଦି ଦୁଇଟି ଭୋଟର ଆଇଡି କାର୍ଡ଼ ଅଛି, ତାହେଲେ ଏଥିପାଇଁ ଆପଣଙ୍କୁ ଭାରତ ନିର୍ବାଚନ କାର୍ଯ୍ୟାଳୟକୁ ଯିବା ପାଇଁ ପଡ଼ିବ। ସେଠି ଯାଇ ଫର୍ମ ନମ୍ବର 7କୁ ପୂରଣ କରିବା ପାଇଁ ପଡ଼ିବ। ଫର୍ମ ପୂରଣ କରିସାରିଲା ପରେ ଆପଣଙ୍କୁ ଏସ୍ ଡି ଏମ୍ ଆଉ ବି ଏଲ୍ ଓ କାର୍ଯ୍ୟାଳୟରେ ଦାଖଲ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ନୂଆ ଭୋଟର ଆଇଡି କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭୋଟର ଆଇଡି କାର୍ଡ଼କୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାଲିଠାରୁ ମାନେ 27 ଅକ୍ଟୋବର ଠାରୁ ଭୋଟର ଆଇଡି କାର୍ଡ଼ ନୂଆ ଆବେଦନ ଏବଂ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ ଏବଂ ସଂଶୋଧନ କରିପାରିବେ। ଆଉ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ କେଉଁ ଫର୍ମରେ କେଉଁ ସବୁ କାମ ହୋଇଥାଏ। ଯେମିତିକି ଫର୍ମ ନମ୍ବର 6ରେ ନୂଆ ଆବେଦନ ହୋଇଥାଏ। ମାନେ ଆପଣ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫର୍ମ ନମ୍ବର 6 ପୂରଣ କରିବା ପାଇଁ ପଡ଼ିବ। ଆଉ ଫର୍ମ ନମ୍ବର 7ରେ ଆପଣ ନାମ ଯୋଗ ଏବଂ ବିୟୋଗ କରିପାରିବେ। ମାନେ ଆପଣ ଆପଣଙ୍କ ପରିବାରର ସଦସ୍ୟଙ୍କ ନାମ ଚାହିଁଲେ ଯୋଡ଼ି ପାରିବେ, ନହେଲେ କାଟିପାରିବେ। ତାପରେ ଫର୍ମ ନମ୍ବର 8। ଏହି ଫର୍ମ ନମ୍ବର 8ରେ ଆପଣ ତ୍ରୁଟି ସଂଶୋଧନ କରିପାରିବେ। ମାନେ ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ ଯଦି କିଛି ଭୁଲ ରହିଯାଇଛି, ଯେମିତିକି ଆପଣଙ୍କ ନାଁରେ ଯଦି କିଛି ଭୁଲ ରହିଯାଇଛି କିମ୍ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ କିଛି ଭୁଲ ରହିଯାଇଛି, ତାହେଲେ ଆପଣ ଫର୍ମ ନମ୍ବର 8କୁ ପୂରଣ କରି ସଂଶୋଧନ କରିପାରିବେ। ଆଉ ଏହିସବୁ କାମ ଆପଣ ଡିସେମ୍ବର 9 ତାରିଖ ମଧ୍ୟରେ କରିପାରିବେ। ମାନେ ଡିସେମ୍ବର 9, 2023 ତାରିଖ ମଧ୍ୟରେ ଏହିସବୁ କାମ ଆପଣଙ୍କୁ କରିନେବା ପାଇଁ ପଡ଼ିବ। ନହେଲେ ଏହାପରେ ଆପଣ ଆଉ ଏହିସବୁ କାମ କରିପାରିବେ ନାହିଁ। ତ ଏହିପରି ଏକ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।